아니 또 에미티 같아 에미티 거이 보죠? 아우 개미지 거이들이 ତମେ ବୁଝିପାରିଥାନ୍ତି ବୁଝିପାରିଲନି ତାହେଲେ ବୁଝେଇ ଦଉଛି ଶୁଣ ଘରର ସମ୍ପର୍କ ଯାହା ତମ ମୋ ସମ୍ପର୍କଟା ଠିକ ସେଇଆ ଘର ସିନା ଫୁଲରୁ ସେ ଫୁଲକୁ ଉଡ଼ି ବୁଲି ମଧୁ ସଂଗ୍ରହ କରେ ହେଲେ ମୁଁ ଏମିତି ଗୋଟାଏ ଫୁଲ ସେଇ ଗଛ ଡାଳରେ ବସି ମୋ ପାଖରେ ସବୁ ହରେଇ ତମ ଭଳି ମୋର ମନକୁ ହାତ ଠାରି ଡାକେ ଆଉ କହେ ଆରେ ମୋ ମଧୁ ଟିକେ ଚାଖି ଦେଇ ଯା ତମେ ଏଥର ତମ ରାସ୍ତାରେ ମୁଁ ମୋ ରାସ୍ତାରେ ତମେ ସିନା ସମ୍ପର୍କଟାକୁ ଦି ଭାଗ କରିଦେଉଛ ହେଲେ ହାତରେ ପିନ୍ଧିଥିବା ଶଙ୍ଖା ମଥାରେ ନାଇଥିବା ସିନ୍ଦୁରକୁ ତମେ କ'ଣ ଫାଙ୍କି ଦେଇପାରିବ କ'ଣ କହିଲ ଶଙ୍ଖା ସିନ୍ଦୁର মনে ଅଛି না ମୋର ସବୁ ଗୋଟି ଗୋଟି ହେଇ ମନେ ଅଛି ସେଦିନ ମୋ ସାନ ଭାଇକୁ ଆୟୁଷ କରିବା ପାଇଁ ଟଙ୍କା ପାଇ ମୁଁ ପାଗଳଙ୍କ ପରି ଏଣେ ତେଣେ ବୁଲୁଥିବା ସମୟରେ ହଠାତ୍ ତମ ସହିତ ମୋର ଭେଟ ହୋଇଥିଲା ତମେ ତମ ଲାଇଫ୍ ଷ୍ଟୋରି ମୋତେ କହି ଚାଲିଲ ତମେ ଜଣେ କୋଟିପତିର ପୁଅକୁ ଭଲ ପାଉଥିଲ ଆଉ ସେ ତମକୁ ଆଭଏଡ୍ କରୁଥିଲା କାଲି ଆଭଏଡ୍ କରୁନଥିଲା ବେ ସେ ଯେଟା ମୋତେ ଛାଡ଼ି ଆଉ ଜଣକୁ ମ୍ୟାରେଜ୍ କରିବ ବୋଲି ଡିସାଇଡ୍ କରିସାରିଥିଲା ଶୁଣି ସାରିବା ପରେ ମୋତେ ଘରେ ନିଆଁ ଲାଗିଗଲା ମୁଁ ପାଗଳ ହେଇଗଲି ପାଗଳ ସେଇଟା ଠାରୁ ପ୍ରତିଶୋଧ ନେବା ପାଇଁ ଗୁଣ୍ଡା ରଖି ମୁଁ ସେଇଟାକୁ କିଡନାପ୍ କଲି ତାପରେ ତମ ସହିତ ମୋର ଭେଟ ହେଇଗଲା ଆଶ୍ଚର୍ଯ୍ୟ ହେଇଗଲି ବିଶ୍ୱାସ କରିପାରିଲି ମୋ ଆଖିକୁ ଏ ଦୁନିଆରେ ଏକା ଚେହେରାର ଦୁଇଟା ମଣିଷ ଏଇଟା କେମିତି ସମ୍ଭବ ଏଇଟା ହଉଛି ମୋ ପାଇଁ ଭଗବାନଙ୍କର ଆଶୀର୍ବାଦ ମୋ ଲାଇଫ୍ ଷ୍ଟୋରି ମୁଁ ତମକୁ କହିଛି ଆଉ ତମେ ଗୋଟେ ବାଧ୍ୟ ମଣିଷ ପରି ମୋ କଥାରେ ରାଜି ହେଇଗଲ ଏମିତି ରାଜି ହେଇନଥାନ୍ତି ତମେ କୁହ ଏଇନା କୋଟିପତି ହବାର ନିଶାଟା ତମକୁ ଯେମିତି ପାଗଳ କରିଦେଇଥିଲା ଠିକ୍ ସେମିତି ମୋ ସାନ ଭାଇକୁ ଆୟୁଷ କରିବାର ନିଶାଟା ମୋତେ ଅନ୍ଧ କରିଦେଇଥିଲା ଆଖି ଥାଇ ବି ମୁଁ କିଛି ଦେଖିପାରୁନଥିଲି କାନ ଥାଇ ବି ମୁଁ କିଛି ଶୁଣିପାରୁନଥିଲି ଆଉ ପାଟି ଥାଇ ବି ମୁଁ କିଛି କହିପାରୁନଥିଲି ଟଙ୍କା ଦେବାର ପ୍ରତିଶ୍ରୁତି ଦେଇ ତମେ ମୋତେ ଡାକିଗଲ ଜଣେ କୋଟିପତିର ବାପ ପାଖକୁ ତାପରେ ତମେ ହେଇଗଲ ମୋ ବାଧ୍ୟ ସ୍ୱାମୀ ଆଉ ଗୋଟେ କୋଟିପତି ବାପର ଅବାଧ୍ୟ ପୁଅ ସେଇ ସୁଯୋଗ ମୋ ପୋଷା ପଲିରେ କାଣ୍ଡ ସବୁ ସଜେ ଗୋଟିଟାକୁ ଯେମିତି ଗୋଡ଼େଇଲି ଦାନଟା ବି ଠିକ୍ ସେମିତି ପଡ଼ିଲା ଆଉ ତାପରେ ରାତାରାତି ମୁଁ ହେଇଗଲି କୋଟିପତିର ବୋହୂ ଆରେ ତମେ ଯେତେବେଳେ ଯାହା କହିଛ ମୁଁ ସେଇଆ କରିଛି ଏଇ ଦୁନିଆରେ ସବୁ ପାପକୁ ମୁଁ ଦେହରେ ବୋଳି ଦେଇ ସାରିଛି ସବୁ ସମ୍ପତ୍ତିକୁ ନିଜ ନାଁରେ ଉଇଲ୍ କରିଦେଇ ସାରିବା ପରେ ଶେଷରେ ସେ ବୁଢ଼ାଟାକୁ ତମେ ମାରି ଦେଇପାରିଲ ଖାଲି ବୁଢ଼ା ନୁହଁ ପୁଅଟାକୁ ବି ମାରିଦେଲେ ଶେଷରେ ତମେ ସେ ବୁଢ଼ାର ପୁଅଟାକୁ ବି ମାରି ଦେଇପାରିଲ ତମେ ନ୍ୟାୟ ଅନ୍ୟାୟ ସବୁ ନୀତିକୁ ପାର କରିଦେଇ ସାରିଛ ନାରୀର ତିନି ରୂପକୁ ତମେ କଳଙ୍କିତ କରିଦେଇ ସାରିଛ ଆଉ ନୁହଁ ମୁଁ ତମକୁ ଦୁନିଆ ଦାଣ୍ଡରେ ଛିଡ଼ା କରିଦେବି ଆଉ ଏକଥା ମୁଁ ପୋଲିସରେ ଜଣେଇଦେବି ଶୁଣ ତମର ଏଇ ନାଟକର ଜବନିକାଟାକୁ ମୁଁ ଏଇଠି ଶେଷ କରିଦେବି ନାଟକର ଜବନିକାଟା ଯେତେ ଶୀଘ୍ର ଶେଷ ହବ ସେଠୁ ଆଉ ଗୋଟେ ନୂଆ କାହାଣୀ ତିଆରି ହବ ଆଉ ସେ କାହାଣୀ ସସ୍ପେନ୍ସ ଏତେ ରଖିବ ଯେ ଯିଏ ଦେଖିବ ସେ ଚାହିଁ ରହିଥିବ ଆପଣ ଏ ନାଟକରେ ଭିନ୍ନ କିଛି
ନାୟକଠାରୁ ଟିକେ କମ୍ ଖଳନାୟକଠାରୁ ଟିକେ ବେଶୀ ଆମ ଅସଲ ପରିଚୟ ହେଲା ମୁଁ ସୀମାନ୍ତ ସାମନ୍ତ ଟିକେ ଶାନ୍ତ ଭାରିଆ ଶାନ୍ତ ମୋ କାର୍ଯ୍ୟ ଦେବା ଧାର୍ଯ୍ୟ ମୁଁ ତାର କରିଦିଅ ତମର ଆପଣ ମତେ ମାରିଦେବାକୁ ଚାହୁଁଛନ୍ତି ମୁଁ କଥା ଅପେକ୍ଷା କାମକୁ ବେଶୀ ଗୁରୁତ୍ୱ ଦିଏ ଆଉ କାମ ନ ସରିବା ପର୍ଯ୍ୟନ୍ତ ମୋ ଆଖି ଜମା ନିଦ ନଥାଏ ଏଇ ଯେମିତି ଏଲିନା ପାଇଁ ଗୋଟେ ଘରପତ୍ର ଯୋଗାଡ଼ କରିବାକୁ ମୋତେ ବହୁତ ସମୟ ଲାଗିଗଲା ଭାଇ ଭାଇ ମୋ ତମେ କଣ ତମ କାର୍ଯ୍ୟରେ ସଫଳ ହେଇଛ ମୁଁ ସୀମାନ୍ତ ସାମନ୍ତ ଟିକେ ଶାନ୍ତ ଭାରିଆ ଶାନ୍ତ ମୋ କାର୍ଯ୍ୟ ଦେବା ଧାର୍ଯ୍ୟ ମୁଁ ତାର କରିଦିଅ ଆମ ଯୋଉ କାର୍ଯ୍ୟ ହାତ ଦେଇ ସେ କାର୍ଯ୍ୟ ନ ସରିବା ପର୍ଯ୍ୟନ୍ତ ମୋ ଆଖି ଜମା ନିଦ ନଥାଏ ଦେଖିଲୁ ଏ ଟଙ୍କାଟା ଫଟୋ ଦେବି ଫଟୋ ଆଣିଛ क्वालिफिकेशन कौन से बाबत बाटे কিছু কথা এই সে কথা শুনলা মানে তো পাদ তোর কাটি গেল এই তো কথা সবটা ফুল তোর উপরে বর্ষা করতে দে এই দুনিয়া যেতে তো কুতি তো পাদ তোর চড়ি পড়িব সে টোকা হচ্ছে আইএস টপ भाविने आज ठारू संपर्कटा मजबूत ହେଇଗଲା ମାନେ very simple your स्वामी हे जी मद्रभासुर स्वामी हे ମୋ ପାଖରେ ବସାଉଥିଲ ଆଉ ଦରସର ହେ ମୁକ୍ତି ପାଇଯିବ ବାକି ରହିଲା ଏ ଦେହଟା स्वामी हे ଦେହଟାକୁ ଯେମିତି ଅସନା କରିଥିଲ ଠିକ ସେମିତି ଦେହସର ହେ ଗଙ୍ଗା ପାଣି ପକେଇ ଏ ଦେହଟାକୁ ପବିତ୍ର କରିବ ଠିକ କହିଲି ନା ଭାଇ ତମର ମୁଁ ପୁରା ଅସଲ ଜିନିଷଟା ଆଣିବା ପାଇଁ ଭୁଲି ଯାଇଛି ମୁଁ ପୁରା ଗଙ୍ଗା ଜଳ ଆଣିବା ପାଇଁ ଭୁଲି ଯାଇଛି ଗଙ୍ଗା ଜଳ ମୁଁ ନେଇ ଆସିଛି ମମ୍ମି ତୁ ଆସିଛୁ ମାମୁ ତମେ ବି ଆସିଛ ମୋ ଭାଣିଥିଲେ ଆଜି ନା ପକାଳ ମର ହବ ନବ ଯୋଉ ମର ମେଛ ସାଜିବ ଆଉ ତାକୁ ନ ଦେଖିଲେ ମା କି ପବିତ୍ର ହେଇଥିବ ତମର ଇଏ ତମ ମମ୍ମି ये तो भाई नु हो ये तो स्वामी खाली सेक्रेटरी में भड़ा दिया जाई सीमांत होची मोस्टली ओरिजिनल पुओ मुतार ओरिजिनल बापा माने फादर ମୁଁ ହେଲି ଏଲିନାର ଏକ ନମ୍ବର ସ୍ୱାମୀ और सभी कैसे और सभी देखो तो कहबो को तुमको ଟିକେ ଲାଜ ଲାଗୁନି अरे स्वामी स्त्री संपर्क होची 7 जन्मर गोटे जन्मरे निज स्त्रीटाକୁ তুমি কেমিতি বড় করছ छै आओ तमे हुच्च बापा पारे वायु पारे पानी पिला माने बड़ होबो परे बापा माने ताको संस्कार सिखै थांती अरे तमे एमिति का बाप जे निज पुओकु अबाटरे जिया पाई बाध्य करूछ छै आओ तमे हुच्च मां सर्वस्व धरित्री मां माने को बड़ खाली पिला माने को ऊपर थिले ए दुनिया रे कोनोसी बाप नजर पिला माने को ऊपर पड़ी न थाय पिला माने अछट करे मां माने ताको कान धरी आकट करी कहि तांती अरे ए छियो तू एमिति किछि काम करिबुनी ए दुनिया रे जेमिति हम मुंड तळुकु हेई न जीवो अरे तमे एमिति का मां छे निज झियो को अवाटरे जियो पाई बाध्य करूछ अरे जणे नुह जण जण करी 3 जण स्वामी को संसार करबा पाई बाध्य करूछ तमे